আমাৰ ব্ৰহ্মগিৰি কনষ্টিটুন্সী তৰফু বিধায়ক প্ৰাৰ্থীপাই মানৱৰ মুখ্যমন্ত্ৰী নিকটৰে আবেদন কৰিব আমি আজি আমাৰ আবেদন পত্ৰ নিকি আছিলোঁ মানৱৰ মুখ্যমন্ত্ৰী অনুৰোধ কৰোঁ যে ব্ৰহ্মগিৰি বাশপাই মতে আপোনাৰ বিধায়ক প্ৰাৰ্থী ৰূপে চয়ন কৰোঁ ମୁଁ ବ୍ରହ୍ମଗିରି ପାଇଁ ଦୀର୍ଘ ଏଗାର ବର୍ଷ କାମ କରିଛି ଦୁଇ ହଜାର ତେର ଫାଇଲିନି ସମୟରେ ଚାକିରି ଛାଡ଼ି ଲୋକଙ୍କର ସେବା କରିଛି ରେସ୍କ୍ୟୁ ଅପରେସନ୍ରେ କାମ କରିଛି ଫନି ରେସ୍କ୍ୟୁ ଅପରେସନରେ କାମ କରିଛି ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ଆମର ପୂର୍ବତନ ନେତାମାନେ ଆପଣମାନେ ଜାଣିଛନ୍ତି ଓଡ଼ିଶାର ବହୁତ ତୁଙ୍ଗ ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସଞ୍ଜୟ ଦାସ ବର୍ମା ଉଭୟ ଲାଗିକି ଉକ୍ତ ପ୍ରୋଜେକ୍ଟକୁ ବନ୍ଦ କରିଦେଇଥିଲେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦୋଳ ଲାଗିଥିଲା ସମାଧାନ ହୋଇପାରୁନଥିଲା ମୁଁ ତାକୁ ଦୀର୍ଘ ସାତ ବର୍ଷ ଧରି ସେ ପ୍ରୋଜେକ୍ଟ ପୂରା ଲିଭିଯାଇଥିଲା ସାତ ବର୍ଷ ଅହରହ ଶୀତ କାକର ଖରା ବର୍ଷା ସବୁକୁ ସହିକି ଲୋକଙ୍କୁ ବାରମ୍ଭାର ନେଇକି ଆନ୍ଦୋଳନ କରିବା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଯୋଗୁଁ ବ୍ରହ୍ମଗିରିରେ ହଜାର ହଜାର ଲୋକ ଓଡିଆର୍ପି ଯୋଜନାରେ ତିନି ଲକ୍ଷ ଲେଖା ଗୋଟିଏ ଗୋଟିଏ ଘର ପାଇଁ ଆର୍ଥିକ ସହାୟତା ପାଉଛନ୍ତି ଫନି ସମୟରେ ମୁଁ ଲୋକମାନଙ୍କ ଘର ଘର ବୁଲି ସେମାନଙ୍କୁ ଇଲେକ୍ଟ୍ରିକ ଖାଦ୍ୟ କେମିତି ପହଞ୍ଚିବ ସେମାନେ ସମୟ ଦେଇଥିଲି ଆପଣମାନେ ଜାଣିଛନ୍ତି ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ଆମର ଆଉ ଜଣେ ବି ତାଙ୍କର ବିରୋଧୀ ଅଛନ୍ତି ଯିଏ ବି ଥାଆନ୍ତୁ ଲୋକ ବିଚାର କରୁଛନ୍ତି ଯେ ଟୁନାବୁ କିଛି ବ୍ରହ୍ମଗିରି ପାଇଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଭଦ୍ର ଯଦି କରିବେ ଯେ ଟୁନା ସ୍ୱାଇଁ ବ୍ରହ୍ମଗିରି ପାଇଁ କିଛି କରିଛନ୍ତି ତାଙ୍କର ବ୍ୟକ୍ତିତ୍ୱ କ'ଣ ସେ ସମାଜ ପାଇଁ କ'ଣ କରିଛନ୍ତି ଆସିଲେ କ'ଣ କରିବେ ତାଙ୍କର କ'ଣ ଲକ୍ଷ୍ୟ ରହିଛି ଆପଣମାନେ ଜାଣିଛନ୍ତି ଦୀର୍ଘ କୋଡ଼ିଏ ପଚିଶ ବର୍ଷ ଧରି ବ୍ରହ୍ମଗିରିରେ ଦୁଇଟି ନେତା ବ୍ରହ୍ମଗିରି ମାଟିକି କଳୁଷିତ କରିସାରିଲେଣି ସେମାନେ ସମସ୍ତେ କେବଳ ଟଙ୍କା ମଦରେ ହିଁ ଭାସୁଛନ୍ତି ଲୋକର ବ୍ୟକ୍ତିତ୍ୱକୁ ଚିହ୍ନୁନାହାନ୍ତି ତେଣୁ ଆମେ କେବଳ ଲୋକଙ୍କ ପାଇଁ କାମ କରିଛୁ ଯେଉଁ ନେତାମାନେ ଥିଲେ କେବଳ ଟଙ୍କା ପଇସା ଟଙ୍କା ମଦ ମାଂସରେ ଥିଲେ ଆମେ ଲୋକମାନଙ୍କ ପାଇଁ କାମ କରିଥିଲୁ ଆଜ୍ଞା ଆମେ ତ ବାହାରୁ ଶୁଣୁଛୁ ସେଟା ସମ୍ପୂର୍ଣ୍ଣ ଭାବରେ ଘୋଷଣା ହୋଇନାହିଁ ତେଣୁ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଚୟସ୍ କରନ୍ତୁ ସ୍ୱୀକୃତି ଦିଅନ୍ତୁ ଆଉ ମାନ୍ୟବର ଆମର ପୂର୍ବତନ ମନ୍ତ୍ରୀ ସଞ୍ଜୟ ବର୍ମା ସେ ଯେଉଁଠି ବି ଯାଆନ୍ତୁ ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ ମୁଁ ଚାହୁଁଛି ମୋ ବ୍ରହ୍ମଗିରି ଏବଂ ମୋର ବିକାଶ କରିବା ପାଇଁ ମୋର ଲକ୍ଷ୍ୟ ବ୍ରହ୍ମଗିରିର ସମ୍ପୂର୍ଣ୍ଣ ଯେହେତୁ ଆମେ ସମୁଦ୍ର ତଟରେ ରହୁଛୁ ସବୁବେଳେ ବାତ୍ୟାର ଶିକାର ହେଉଛୁ ବାତ୍ୟା ପ୍ରଭାବିତ ହୋଇକି ହଜାର ହଜାର ଲୋକ ତାଙ୍କର ଘର ହରାଉଛନ୍ତି ତେଣୁ ସବୁଦିନ ସ୍ଥାୟୀ ବାସଗୃହ ଚିଲିକାରେ ସେତୁ ନିର୍ମାଣ ଏସବୁ ପ୍ରମୁଖ ଦାବି ରହିଛି ଏସବୁ ଦାବି ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟ କରିବା ପାଇଁ ମୁଁ ସେ ତାଙ୍କର ସହଯୋଗ ମାଗିବା ପାଇଁ ଆଜି ଆସିଛି ଏବଂ ମୋତେ ଯଦି ପ୍ରାର୍ଥୀ ରୂପେ ଚୟନ କରିବେ ବ୍ରହ୍ମଗିରିର ଯାହାବି ଦାବି ରହିଛି ଯାହାବି ସମସ୍ୟା ରହିଛି ସବୁକୁ ପୁଙ୍ଗାନୁପୁଙ୍ଗ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରି ଏବଂ ସବୁର ସମାଧାନ କରିବା ପାଇଁ ଦୃଢ଼ ନିଷ୍ପଭି ନେବି